Thank you.
नाही ना मग ତମେ ମାନେ ଏଥର ଯାଅ ମୁଁ ଆଉ ଲେଖା ଦେଖୁଛି।
ତୁ ଚୋରି କରିଛୁ କି ନାହିଁ? ତା ନହେଲେ ଏଇ ବେକ ଦେଖୁଛୁ ନା, ଏଇ ବେକରେ ଏମିତି ମାରିବି ତୋର 7 ଜନ୍ମ ପର୍ଯ୍ୟନ୍ତ ମନେ ରହିବ। କହ ସତ କହ। ସେ ବଳରାମ ଘରେ ବଳରାମ ଶେଷରେ ତୁ ବି ଚୋରି କରିବାକୁ ଶିଖିଗଲୁ। ଆଜି ତୋତେ ଜମା ଛାଡ଼ିବି। କିଏ ଦହି ଚୋରି କରିଛି କହିଲୁ? ଏ ସୁଦାମା ସୁଦାମା ସତରେ ମତେ ମିଛ କହୁଛୁ। ଆଜି ଜମା ଛାଡ଼ିବି। ସୁଦାମା ଘରେ ଛୋଟା ତୋର ଗୋଟେ ଗୋଡ଼ ନାହିଁ, ତୁ ଦହି ହାଣ୍ଡି ଭାଙ୍ଗିଲୁ କେମିତି? ଆଜି ତୋତେ ଜମା ତତେ ଜାଣିକିରି ଭଗବାନ ଆଉ ଗୋଟେ ଗୋଡ଼ ଦେଇନାହାନ୍ତି। ଗୋଟେ ଗୋଡ଼ ନାହିଁ, ତୁ ପୁଣି ଦହି ହାଣ୍ଡି ଭାଙ୍ଗି ଦଉଛୁ। ଆଜି ଜମା ହଇରେ ମଧୁ, ଆଜି ତୋର ଦେହରେ ମାଂସ ପୁରାଇ ନାହିଁ, ତୁ ଦହି ହାଣ୍ଡି ଚୋରି କରିବୁ କେମିତି? ସତ କର, ନହେଲେ ଆଜି ତୋତେ ମାରୁ କିଏ? ସଖା। ହଇରେ ତୁ ସଖା ଆମର ଠିଆ ହେଇପାରୁଛି? ତୁ ଦହି ହାଣ୍ଡି ଭାଙ୍ଗିଦେଲୁ। ଆଜି ତୋତେ ଜମା ଛାଡ଼ିବି। କିଏ ସଖା କହିଲୁ? କିଏ ଭାଙ୍ଗିଛି? ହଇରେ ଆଜି ତତେ ଜମା ଛାଡ଼ିବି। କହିଲେ ବାପନ ନାଇଁ ତୁ ଶେଷରେ ମୋ କାନକୁ ଚୋର କରିବାକୁ ଶିଖେଇଥିଲୁ। ଆଜି ବାପନକୁ ଜମା ଛାଡ଼ିବିନି। ହରେ ଦେଖିବାକୁ 3ଟା କରିବାକୁ ଆଜି ଜମା ଛାଡ଼ିବିନି। ଦହି ଲାଗିଛି ବୁଝିଲୁ? ଆରେ ମଙ୍ଗଳ ତୁ ସେ ଦହି ହାଣ୍ଡି କେମିତି ଭାଙ୍ଗିଲୁ କହ, ନହେଲେ ତତେ ପିଟି ପିଟି ମାରିଦେବି। ଆଉ କିଏ ଭାଙ୍ଗିଲା? ତୁ କିଲୋ ହବୁ ଜାଣୁଛୁ ନା? ସବୁ 2-3 କିଲୋ ହବୁ ବାରି ତମମାନଙ୍କୁ କାହାରିକୁ ଛାଡ଼ିବୁ। ଏ ବେକରେ ପିଟି ପିଟି ଗାଈ ବଳରାମ ତମେ ସମସ୍ତେ ଆଜିଠୁ ଏବେ ଏଠି ବୁନ୍ଦି କର। ବସ ରୁହ। ଏଥର ଚାଲ ଆମ ଗୋଧନ ଚଳିବାର ସମୟ ହେଇଗଲାଣି।